ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ରେ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ରାକ୍ଷୀ, ମୁଁ ସେଥିପାଇଁ ନେଇକି ଆସିଛି ଛେନାପୋଡ଼ର ରେସିପି। ଆଜି ଆମେ ଓଡ଼ିଶା ଫେମସ୍ ସଫ୍ଟ ଏବଂ ପୁରା ଜୁସି ଛେନାପୋଡ଼ ବନେଇବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବନିଛି। ଏହିଭଳି ପରଫେକ୍ଟ ଛେନାପୋଡ଼ ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଏଠି ମୁଁ ଗୋଟେ ବଡ଼ ବାଉଲ ନେଉଛି, ଏଥିରେ ଦଉଛି ଛେନା। ଛେନାକୁ ମୁଁ ଆଗରୁ ବାହାର କରି ନେଇଥିଲି। ଏଠି ମୁଁ 400 ଗ୍ରାମର ଛେନା ନେଇଛି। ଛେନାକୁ ବାହାର କଲା ସମୟରେ ସବୁ ପାଣିକୁ କାଢିବେନି। ଏଠି ଦେଖନ୍ତୁ, ଏଥିରେ ଯେମିତି କିଛି ପାଣି ଅଛି ସେତିକିରେ ରଖିବେ। ଏବେ ୟାକୁ ଖାଲି ହାତରେ ଜଷ୍ଟ ଟିକେ ଭାଙ୍ଗି ନେଉଛି। ବିଲକୁଲ ବି ଏହାକୁ ପ୍ଲେନ୍ କରିବେ ନାହିଁ, ଟିକେ ଖାଲି ଖଦଡା ଖଦଡା ରଖିକି ଚଟକି ନେବା, ଯାହାଦ୍ୱାରା ଛେନାପୋଡ଼ରେ ଖଦଡା ଅଂଶ ରହିଲେ ଖାଇବାକୁ ଭଲ ଲାଗିବ ଏବଂ ଟେକ୍ସଚର ମଧ୍ୟ ଭଲ ଆସିବ। ଏବେ ଆଡ୍ କରିବା 4 ଚାମଚ ସୁଜି। ସୁଜି ଏଠି ମୁଁ ପତଳା ଦାନା ବାଲା ନେଇଛି। ତାପରେ ଦେବା ଚିନି ପାଉଡର ଗୋଟେ ବାଉଲ। ମୋ ପାଖରେ ବଡ ଦାନା ବାଲା ଚିନି ଥିଲା, ସେଥିପାଇଁ ମୁଁ ଟିକେ ବ୍ଲେଣ୍ଡ କରି ନେଇଛି। ଏଠି ମିଠାର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ କମ ବେଶୀ କରିପାରିବେ। ଗୋଟେ ପିଞ୍ଚ ଲୁଣ। ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟ ଭଲ ଆସିଥାଏ। ଦେନ୍ ଆଡ୍ କରିବା ହାଫ ସ୍ପୁନ ଖାଇବା ସୋଢା। ଖାଇବା ସୋଢା ଦେବା ଦ୍ୱାରା ଛେନା ଆମର ଭଲସେ ଫୁଲିଥାଏ। ଏବେ ଦେବା ହାଫ ସ୍ପୁନ ଇଲାଚି ଗୁଣ୍ଡ। ଏସବୁକୁ ଦେଇକି ଭଲସେ ମିଶେଇ ନେବା, ଯେମିତି ଛେନାରେ ଗୋଟା ଅଂଶ ରହିବନି। 2ରୁ 3 ମିନିଟ ଚଟକିବା ପରେ ୟାକୁ କଭର କରି ନେବା 8ରୁ 10 ମିନିଟ ପାଇଁ। ଯେମିତିକି ସୁଜି ଆମର ଏଥିରେ ପଡ଼ିଛି, ସୁଜି ଟିକେ ଫୁଲିବ ତ, ସେଥିପାଇଁ ୟାକୁ ଟିକେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ସୁଜି ଆମର ଫୁଲିବା ଭିତରେ ଏବେ ଆମେ କେକ୍ ଟିନ୍କୁ ରେଡି କରିନେବା, ଯୋଉଥିରେ ଆମେ ଛେନାପୋଡ଼କୁ ବେକ୍ କରିବା। ଆପଣମାନେ ଚାହିଁଲେ ଷ୍ଟିଲ୍ ଟିଫିନ୍ ବକ୍ସ କିମ୍ବା କୌଣସି ସିଲଭରର ଯେକୌଣସି ଜାଗା ନେଇପାରିବେ। ଆପଣମାନେ ଚାହିଁଲେ ଯେକୌଣସି ଜାଗାରେ ଛେନାପୋଡ଼କୁ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘିଅକୁ ଲଗେଇ ନେଉଛି କେକ୍ ଟିନ୍ ଉପରେ। ସେଇ କେକ୍ ଟିନ୍ ସାଇଜର ମୁଁ ଗୋଟେ ବଟର ପେପରକୁ କାଟି ନେଇଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର କିମ୍ବା ଶାଳ ପତ୍ର ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ କେକ୍ ଟିନ୍ ସାଇଡରେ ମଧ୍ୟ ବଟର ପେପରକୁ ୟୁଜ୍ କରୁଛି, ଯାହାଦ୍ୱାରା କେକ୍ ଟିନ୍ ରୁ ଆମର ଛେନାପୋଡ଼ ଆରାମସେ ବାହାରି ଆସିବ। ଏବେ ତ କେକ୍ ଟିନ୍ ରେଡି। ଏଠି ଦେଖନ୍ତୁ, ଆମେ ଯୋଉ ଛେନାରେ ସୁଜି ଗୋଳେଇକି ରଖିଥିଲେ, ତା ମଧ୍ୟ ଫୁଲି ଯାଇଛି। ଏବେ ବାସ୍ନା ପାଇଁ ଆଡ୍ କରୁଛି ଗୁଆ ଘିଅ ଗୋଟେ ସ୍ପୁନ। ଯଦି ଆପଣଙ୍କ ଛେନା ଏଇ ଟାଇମରେ ଶୁଖିଲା ଦେଖାଯାଉଥାଏ, ତେବେ ଏଇ ଷ୍ଟେଜରେ ରଖିଥିବା ଛେନା ପାଣିକୁ ଆଡ୍ କରିପାରିବେ। ଘିଅକୁ ଛେନା ସହ ଗୋଳେଇ ନେଲା ପରେ ଏଠି ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ହେବା ଦରକାର, ନା ବେଶୀ ପତଳା ନା ବେଶୀ ମୋଟା। ଆପଣ ଛେନା ପାଣିକୁ ଦେଖିକି ଆଡ୍ କରିବେ। ଗୋଟେ ମିନିଟ ଚଟକି ନେଲା ପରେ ରେଡି ହେଇଯାଇଛି ବେକ୍ କରିବା ପାଇଁ। ଏବେ ରେଡି କରିକି ରଖିଥିବା କେକ୍ ଟିନରେ ବେଟରକୁ ଦେଇ ଦଉଛି। ଏଠି ବେଟରକୁ ଦେଇ ସାରିଲା ପରେ ଉପରଟା ଏମିତି ପ୍ଲେନ୍ କରି ନେଉଛି। ପ୍ଲେନ୍ କରି ନେଲା ପରେ 3ରୁ 4 ଥର ଟ୍ୟାପ୍ କରି ନେଉଛି, ଯାହାଦ୍ୱାରା କିଛି ବି ଏୟାର ବବଲ୍ସ ଥିବ ରିଲିଜ ହେଇଯିବ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଡ୍ରାଇ ଫ୍ରୁଟ୍ସ ଆଡ୍ କରିପାରିବେ, ହେଲେ ମୁଁ ଏଥିରେ କିଛି ବି ଦଉନି। ଏବେ ଛେନା ଆମର ବେକ୍ ହେବା ପାଇଁ ପୁରା ରେଡି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ କଢେଇ ନେଇଛି। ଆପଣମାନେ ଚାହିଁଲେ କଢେଇ ଜାଗାରେ ଯେକୌଣସି ବଡ ଜାଗା ଗୋଟେ ନେଇପାରିବେ। କଢେଇରେ କିଛି ଲୁଣ ଦେଇକି 5 ମିନିଟ ଆଗରୁ ପ୍ରି ହିଟ୍ କରି ନେଇଛି। ଏବେ ଏଥିରେ ଷ୍ଟାଣ୍ଡ ରଖିକି ଏଥିରେ ବେଟରକୁ ରଖି ନେଉଛି। ଏବେ ୟାକୁ କଭର କରି ନେଉଛି। ମିଡିୟମ ଫ୍ଲେମରେ 40ରୁ 45 ମିନିଟ ବେକ୍ ହେବା ପାଇଁ ଛାଡ଼ିଦେବା। ଛେନାପୋଡ଼ ବେକ୍ ହେବାର 45 ମିନିଟ ହେଇଯାଇଛି। ଏବେ ୟାକୁ କଭର ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ପଡ଼ିଛି। ଚେକ୍ କରିବା ପାଇଁ ଏଠି ମୁଁ ଗୋଟେ ଟୁଥପିକ୍ ନେଇକି ଚେକ୍ କରୁଛି। ଏଠି ଦେଖନ୍ତୁ, ଟୁଥପିକ୍ ଆମର କ୍ଲିନ୍ ଅଛି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଏବଂ ଛେନାପୋଡ଼କୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହେଲେ ଏଠି ଆମ ଛେନାପୋଡ଼ରେ ଟିକେ ଦୋକାନ ଭଳି ମଏଷ୍ଟ ନାହିଁ। ଏହା ବହୁତ ଡ୍ରାଏ ହେଇଯାଇଛି ପୋଡ଼ିଗଲା ପରେ। ହେଲେ ୟାକୁ ମାର୍କେଟର ଛେନାପୋଡ଼ ପରି ମଏଷ୍ଟ କରିବା ପାଇଁ ଏଥିରେ ଆଡ୍ କରିବା ଚିନି ଶିରା। ଛେନାପୋଡ଼ ଥଣ୍ଡା ହେଲା ମଧ୍ୟରେ ଆମେ ବନେଇ ନେବା ଚିନି ଶିରା। ଏଠି ମୁଁ ଅଧା ବାଉଲ ଚିନି ନେଇଛି। ଚିନିକୁ ଟିକେ କାରାମାଇଲ କରି ନେଉଛି, ଟିକେ କଲର ଆଣିବା ପାଇଁ। ଆପଣମାନେ ଚାହିଁଲେ ଚିନି ପାଣି ଏକା ସହିତ ଆଡ୍ କରିପାରିବେ। ଏଠି ମୁଁ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଚିନିକୁ କ୍ୟାରାମେଲ କରୁଛି। ଏଠି ଦେଖନ୍ତୁ, ଚିନିର କଲର ଗୋଲ୍ଡେନ ଆସିଯାଇଛି। ଏବେ ଏଥିରେ ଆଡ୍ କରୁଛି ପାଣି। ପାଣି ଏଠି ମୁଁ ଗୋଟେ ବାଉଲ ଆଡ୍ କରୁଛି। ପୁଣି ୟାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଚିନି ଶିରାରେ ଅଠା ଭଳି ନ ଆସିଯାଇଛି। ମିଠା ଦୋକାନରେ ଚିନି ଶିରା ଆଭେଲେବୁଲ ଥାଏ ତ ସେମାନେ ଛେନାପୋଡ଼କୁ ଶିରାରେ ବୁଡେଇକି ବାହାର କରିଦିଅନ୍ତି। ଏଠି ଆମର ଶିରାରେ ଅଠା ଭଳି ଆସିଯାଇଛି, ମାନେ ଆମ ଶିରା ରେଡି। ଏତିକି ଭିତରେ ଆମର ଛେନାପୋଡ଼ ମଧ୍ୟ ଥଣ୍ଡା ହେଇଯାଇଛି। ଏବେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ ରଖିକି ଅଲଟେଇ ନେବା। ଏବେ ବଟର ପେପରକୁ ବାହାର କରି ନେଉଛି। ଏଠି ଦେଖିପାରୁଥିବେ, ଛେନାପୋଡ଼ ଆମର କେତେ ସୁନ୍ଦର କଲର ଆସିଛି। ଛେନା ଆମର ପୁରା ପରଫେକ୍ଟ ପଡ଼ିଛି। ହେଲେ କାହାକୁ କାହାକୁ ଛେନାପୋଡ଼ ଆହୁରି ପଡ଼ିଲେ ଭଲ ଲାଗେ, ତାହେଲେ ସେମାନେ ଆଉ କିଛି ସମୟ କୁକ୍ କରିପାରିବେ। ଏବେ ମାର୍କେଟ ପରି ମଏଷ୍ଟ ଛେନାପୋଡ଼ ପାଇଁ ଏଥିରେ ଦେବା ଶିରା। ଏମିତି ଗୋଟିଏ ଗାଢ଼ୁଆ ଜାଗା ନେଇକି ଶିରାକୁ ଏମିତି ଛେନାପୋଡ଼ ଉପରେ ଢାଳି ନେବା। ସବୁ ଶିରାକୁ ଦେଇ ସାରିଲା ପରେ ଏବେ ୟାକୁ 2-3 ମିନିଟ୍ ପାଇଁ ଶିରାରେ ଛାଡ଼ିଦେବା। ଏଠି ଆମର 3 ମିନିଟ୍ ହେଇଯାଇଛି। ଏବେ ଛେନାପୋଡ଼ରୁ ଶିରାକୁ କାଢ଼ି ନେବା। ଏଇ ଶିରାକୁ ଫୋପାଡ଼ିବେନି, ପରେ ୟାକୁ ସୁଜି କିମ୍ବା ସିମେଇରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଛେନାପୋଡ଼ ଆମର ବିଲକୁଲ ମାର୍କେଟ ପରି ଦେଖାଯାଉଛି ନା? ମାର୍କେଟର ଛେନାପୋଡ଼ ପରିକା ମଏଷ୍ଟ, ବାହାରଟା ମଧ୍ୟ ସାଇନିଂ କରୁଛି। ଆମେ ଭାବନ୍ତି ନା, ମାର୍କେଟର ଛେନାପୋଡ଼ କାହିଁକି ଷ୍ଟିକି ଏବଂ ସାଇନି ଲାଗୁଛି? ଏଠି ମୁଁ କାଟିକି ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଛେନାପୋଡ଼ ବନିଛି। ଆପଣମାନେ ମଧ୍ୟ ଏମିତି ମାର୍କେଟ ପରି ଛେନାପୋଡ଼ ବନେଇ ପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।